ବଢୁଛି ଅପରାଧ, ଖାଲି ପଡିଛି ପୋଲିସ ପଦ। ଅପରାଧ ନିୟନ୍ତ୍ରଣ ପାଇଁ ପୋଲିସ ପଦ ପୂରଣ ଜରୁରୀ ଥିବା ବେଳେ ପ୍ରଶିକ୍ଷଣ ପରେ ଆଜି ପୋଲିସ ଚାକିରିରେ ଯୋଗ ଦେଇଛନ୍ତି 7 ଡିଏସପି ଓ 291 ଏସଆଇ। ଏଥିପାଇଁ ବିଜୁ ପଟ୍ଟନାୟକ ରାଜ୍ୟ ପୋଲିସ ଏକାଡେମୀରେ ଆୟୋଜିତ ହୋଇଥିଲା ଦୀକ୍ଷାନ୍ତ ସମାରୋହ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପାସିଂ ଆଉଟ୍ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ଟ୍ରେନିଂ ଓ ପ୍ରୋବେସନ ସମୟରେ ଭଲ ନମ୍ବର ରଖିଥିବା କ୍ୟାଡେଟ୍ମାନଙ୍କୁ ପୁରସ୍କୃତ କରିଥିଲେ ରାଜ୍ୟପାଳ। 2 ବର୍ଷ ଧରି ଦିଆଯାଇଥିବା ତାଲିମରେ ମୁଖ୍ୟତଃ ସାଇବର ଅପରାଧ, ଶିଶୁ ଓ ମହିଳା ଜନିତ ଅପରାଧ ଓ ତଦନ୍ତ ପ୍ରକ୍ରିୟା ଉପରେ ଗୁରୁତ୍ୱାରୋପ କରାଯାଇଛି। ବିଶେଷ କରି ଯେହେତୁ ସବ୍ ଇନ୍ସପେକ୍ଟର ରାଙ୍କରେ ଅନୁସନ୍ଧାନଟା ହେଉଛି ଇମ୍ପୋର୍ଟାଣ୍ଟ, ଅନୁସନ୍ଧାନର ଯେଉଁ ଦକ୍ଷତା ତାଙ୍କର ଭିତରେ କେମିତି ରହିବ ତା'ର ମେଥଡ଼ୋଲୋଜି ଆମେ ଶିଖେଇଛୁ, ଫୋରେନ୍ସିକ୍ ମେଡ଼ିସିନ। ଏ ବେଚରେ ଆମର ସାଇବର କ୍ରାଇମ୍ ଇନ୍ଭେଷ୍ଟିଗେସନ୍ଟା ଆମର ପ୍ରାୟୋରିଟି ଥିଲା। ଓମେନ୍ ଭାଓଲେନ୍ସ ଏଗେନ୍ଷ୍ଟ ୱିମେନ୍ ଆଣ୍ଡ ଚାଇଲ୍ଡ ସେକ୍ସୁଆଲ୍ ଏବ୍ୟୁଜ୍ ଉପରେ ବି ଆମର ପ୍ରାୟୋରିଟି ଆମେ ଦେଇଥିଲୁ। ଆମକୁ ନୂଆ ନୂଆ ଯେତେ ସବୁ ଆମେଣ୍ଡମେଣ୍ଟ ହେଇଛି ଲରେ, ନୂଆ ନୂଆ ଏରିଆ ଅଫ୍ ଫୋକସ୍ ଯେମିତି ସାଇବର କ୍ରାଇମ୍ ହେଉ, ଓମେନ୍ ଏମ୍ପାୱାରମେଣ୍ଟ ହେଉ, ଓମେନ୍ ରିଲେଟେଡ୍ ଲଜ୍ ହେଉ, ତାଙ୍କ ବିଷୟରେ ଆମକୁ ଟ୍ରେନ୍ କରାହେଇଛି। ଆମେ ହୋପ୍ଫୁଲି ଆମେ ସେଇ ହିସାବରେ ଏଠୁ ଯାହା ଶିଖିଲୁ ସେଇଟା ଆମେ ଫିଲ୍ଡରେ ବି ସେୟାର କରିବା ପାଇଁ ଯଥେଷ୍ଟ। ଏପଟେ ରାଜ୍ୟରେ ଖାଲି ଥିବା ପୋଲିସ ପଦକୁ ନେଇ ସୃଷ୍ଟି ହେଉଛି ବଡ଼ ଚ୍ୟାଲେଞ୍ଜ, ଯେଉଁଥିପାଇଁ ଅପରାଧ ନିୟନ୍ତ୍ରଣ ଓ ଆଇନ ଶୃଙ୍ଖଳା ରକ୍ଷା ପାଇଁ ନାକେଦମ ହେଉଛି ପୋଲିସ। ବିଧାନସଭାରେ ଗୃହମନ୍ତ୍ରୀ ଦେଇଥିବା ତଥ୍ୟ ଅନୁସାରେ ରାଜ୍ୟରେ ଏବେ 11,465 ପୋଲିସ ପଦ ଖାଲି ପଡ଼ିଛି। ସେଥିରୁ ସବୁଠୁ ଅଧିକ ଖାଲି ପଡ଼ିଛି 3,499 କନେଷ୍ଟବଳ ପଦ, ସିପାହୀ ପଦ ଖାଲି ପଡ଼ିଛି 2,115, ସେହିପରି ଏଏସ୍ଆଇ ପଦ 693, ଏସ୍ଆଇ ପଦ 1,327, କନେଷ୍ଟବଳ ପଦ 248 ଓ 168 ଡିଏସ୍ପି ପଦ ଖାଲି ପଡ଼ିଛି। ପୋଲିସରେ ଏତେ ସଂଖ୍ୟକ ପଦ ଖାଲି ପଡ଼ିଥିବାରୁ ଅପରାଧ ବି ବଢ଼ୁଛି। 2019 121,525 ମାମଲା ପଞ୍ଜୀକୃତ ହୋଇଥିବା ବେଳେ 2020 134,230 ମାମଲା ପଞ୍ଜୀକୃତ ହୋଇଛି। ଏଭଳି ସ୍ଥିତିରେ ସାଇବର ଅପରାଧ, ମହିଳା ଅପରାଧ, ହିଂସା ଓ ଚାଇଲ୍ଡ ପର୍ନୋଗ୍ରାଫି ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ବହୁତ କ୍ରୁସିଆଲ ଟାଇମ୍ରେ ଓଡ଼ିଶା ପୋଲିସକୁ ଜଏନ୍ କରୁଛନ୍ତି, ସେମାନଙ୍କ ଖୁବ୍ ଭଲ ଟ୍ରେନିଂ ଦିଆଯାଇଛି, BPSPAରେ ଭଲ ଟ୍ରେନିଂ ଦିଆଯାଇଛି ଏବଂ ଫିଲ୍ଡରେ ବି ବହୁତ ଭଲ ଟ୍ରେନିଂ ଦିଆଯାଇଛି। ସେମାନଙ୍କର ଜୀବନ ଖୁବ୍ ଚ୍ୟାଲେଞ୍ଜିଂ ହେବାରେ ଅଛି, ପ୍ରଫେସନାଲି ଯେଉଁ ଚାକିରି ସବୁଠୁ ବେଶୀ ଚ୍ୟାଲେଞ୍ଜିଂ ଅଛନ୍ତି ତା ଭିତରେ ଗୋଟେ ପୋଲିସ ଡିପାର୍ଟମେଣ୍ଟର ଚାକିରି। ତେବେ ପ୍ରଶ୍ନ କାହିଁକି ପୂରଣ ହେଉନି ଖାଲି ପଡ଼ିଥିବା ପୋଲିସ ପଦ? ଅପରାଧ ନିୟନ୍ତ୍ରଣ ଓ ଆଇନ ଶୃଙ୍ଖଳା ଅଲଗା କରିବା ପାଇଁ ସୁପ୍ରିମକୋର୍ଟ ପରାମର୍ଶ ଦେଇଥିଲେ, ରାଜ୍ୟରେ ଏହା କେବେ ଲାଗୁ ହେବ ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହେମନ୍ତଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।